ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ରକ୍ତତୀର୍ଥ ଇରମ ଦେଶର ଦ୍ୱିତୀୟ ଜାଲିଆନାୱାଲା ପାର୍କ ଭାବରେ ପରିଚିତ, ଯେଉଁଠାରେ ଗାନ୍ଧିଜୀଙ୍କ ଡାକରାରେ ଅନୁପ୍ରାଣିତ ହୋଇ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ ଭଦ୍ରକ ବାସୁଦେବପୁର ଅଞ୍ଚଳର ଶହ ଶହ ସ୍ୱାଧୀନତା ସଂଗ୍ରାମୀ। ସେଦିନ ଥିଲା 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ। ଇରମ ମେଳଣ ପଡ଼ିଆର ସଫା ହେଉଥିବା ବେଳେ ଉତ୍କ୍ଷିପ୍ତ ଇଂରେଜମାନେ ଏ ସଭା ଉପରେ କରିଥିଲେ ଆଖିବୁଜା ଗୁଳିଚାଳନା, ଯେଉଁଥିରେ 28 ଜଣ ଶହୀଦ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ତେବେ ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଏହି ବଳିଦାନକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଏଠାରେ ଶହୀଦ ଦିବସ ପାଳନ କରାଯାଉଛି। ଆମ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ସଦାସଳଖ ଯୋଡ଼ାଇଛନ୍ତି ବାସୁଦେବପୁରରୁ। ପ୍ରଶାନ୍ତ, ଯେଉଁ ବୀର ଯବାନମାନେ ରହିଛନ୍ତି, ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, କ'ଣ ସବୁ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି ଏବଂ ସେଠାକାର ଚିତ୍ର କ'ଣ? ହଁ, ନିହାତି ନିବେଦିତା, ଦେଖନ୍ତୁ ଆଜି ହେଉଛି ସେପ୍ଟେମ୍ବର 28 ତାରିଖ, ଯାହାକି ଶହୀଦ ଦିବସ ଭାବେ ପାଳନ କରାଯାଉଛି। ଆମେ ବର୍ତ୍ତମାନ ରକ୍ତତୀର୍ଥ ଇରମ ପୀଠରେ ରହିଛୁ, ଯୋଉ ରକ୍ତତୀର୍ଥ ଇରମ ଦ୍ୱିତୀୟ ଜାଲିଆନାବାଗ ଭାବେ ପରିଚିତ, କାହିଁକି ନା ଏଠି 29 ଜଣ ସ୍ୱାଧୀନତା ସଂଗ୍ରାମୀ ଭାରତ ଇତିହାସରେ ଦେଶ ପାଇଁ ନିଜର ପ୍ରାଣତ୍ୟାଗ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାନେ ଭାରତ ଇତିହାସରେ ଜଣେ, ତା ମଧ୍ୟରେ 29 ଜଣଙ୍କ ମଧ୍ୟରୁ ଜଣେ ହେଉଛି ମହିଳା ସଂଗ୍ରାମୀ ଥିଲେ, ତାଙ୍କ ନାଁ ହେଉଛି ପରିବେବା। ତ ସେଇ ଉଦ୍ଦେଶ୍ୟରେ ଆଜି ଯୋଉ ଶହୀଦ ଦିବସ ପାଳନ କରାଯାଉଛି, ଆଜି ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି। ପ୍ରଥମେ ତ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଆସିଥିଲେ ଏଠିକି, ଜିଲ୍ଲାପାଳ ଆସିକି ଯୋଉ ଶହୀଦ ସ୍ମୃତି ସ୍ତମ୍ଭ ଅଛି, ସମାଧି ପୀଠ ଅଛି, ସେ ପୁଷ୍ପମାଲ୍ୟ ଦେଇଥିଲେ। ତେବେ ୟା ପରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ପ୍ରଶାସନ ପକ୍ଷରୁ କରାଯାଇଛି। ପତାକା ଉତ୍ତୋଳନ କିଛି ସମୟ ଭିତରେ ପତାକା ଉତ୍ତୋଳନ କରାଯିବ, ADM ଆସିବେ, ତାପରେ ଯୋଉ ଆମର ଜିଲ୍ଲା ଆରକ୍ଷୀ ବାହିନୀଙ୍କ ଦ୍ୱାରା ତପସଲାମୀ କାର୍ଯ୍ୟକ୍ରମ ରହିଛି, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କାହିଁକି ନା ଯଦି ଆମେ ଦେଖିବା ଯୋଉ ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଏଠି ଯୋଉ ଶହୀଦ ସ୍ମୃତି ସମାଧି ପୀଠ ରହିଛି, ସେଥିରେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହଉଛି ଶହୀଦ ସମାଧି ପୀଠ, ଇଏ ହଉଛି ସେଦିନ ଥିଲା 1942 ମସିହା ସେପ୍ଟେମ୍ବର 28 ତାରିଖ, ଯୋଉ 28 ତାରିଖରେ ଏଠି ବ୍ରିଟିଶ ମାନଙ୍କ ବିରୋଧରେ ଏକ ପ୍ରଜାମେଳି କରାହେଇଥିଲା। ଏଇ ଯୋଉ ଦେଖିପାରୁଥିବେ, ଏଟା ହଉଛି ଯୋଉ ମେଳନ ପଡ଼ିଆ, ଏଇ ଯୋଉ ପଡ଼ିଆରେ ଦେଖିପାରୁଥିବେ, ଏଇ ପଡ଼ିଆରେ ହିଁ ସେଠି ବ୍ରିଟିଶଙ୍କ ବିରୋଧରେ ଯୋଉ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଭାରତ ଛାଡ ଆନ୍ଦୋଳନ, ସେଇ ଆନ୍ଦୋଳନରେ ଇରମର ଯୋଉ ସଂଗ୍ରାମୀମାନେ ରହିଥିଲେ ଏଠି ଏକ ପ୍ରଜାମେଳି କରିଥିଲେ। ସେଇ ପଡ଼ିଆରେ ବର୍ତ୍ତମାନ ଏଇ ଯୋଉ ଖବର ପ୍ରଜାମେଳି କରାଯାଉଥିବା ବ୍ରିଟିଶଙ୍କ ବିରୋଧରେ, ସେଇ ଖବର ବ୍ରିଟିଶଙ୍କ ପାଖରେ ପହଞ୍ଚିବା ପରେ ଆଖିବୁଜା ଗୁଳିଚାଳନା କରିଥିଲେ ବ୍ରିଟିଶ ମାନେ ଆସି ଘଟଣାସ୍ଥଳରେ, ଯାହାଫଳରେ ଏଠି 29 ଜଣ ସଂଗ୍ରାମୀ ଦେଶ ପାଇଁ ପ୍ରାଣତ୍ୟାଗ କରିଥିଲେ, ସେଥିମଧ୍ୟରୁ ଜଣେ ମହିଳା ସଂଗ୍ରାମୀ ମଧ୍ୟ ଥିଲେ। ସେଇ ଉଦ୍ଦେଶ୍ୟରେ ଆଜି ଯୋଉ ଶହୀଦ ଦିବସ ପାଳନ କରାଯାଉଛି, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ସ୍ୱାଧୀନତା ସଂଗ୍ରାମର ସେଇ ବୀର ଯବାନଙ୍କୁ ଇରମ ପୀଠରୁ ସିଧାସଳଖ ଆମ ପ୍ରତିନିଧି ପ୍ରଶାନ୍ତ ଆମକୁ ଯାହା ସୂଚନା ଦେଉଥିଲେ, ଆଜି ତମାମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, କାହିଁକି ନା ଯେଉଁ ବୀର ଯବାନ ସେଦିନ ପ୍ରାଣତ୍ୟାଗ କରିଥିଲେ ସେମାନଙ୍କୁ ଆଜି ପୁରା ଦେଶ ମନେ ପକାଉଛି।